ଆଜିକୁ 8 ମାସ ହେଲା କରୋନା ଲକଡାଉନ ସଟଡାଉନ ଯୋଗୁଁ ଟ୍ରାକ୍ଟର ବ୍ୟବସାୟୀମାନେ ସେମାନଙ୍କର ବ୍ୟବସ୍ଥା ପୁରା ମାନ୍ଦା ଅବସ୍ଥା ରହିଥିଲା। ଲକଡାଉନ ସଟଡାଉନ ଖୋଲିବା ପରେ ଟ୍ରାକ୍ଟର ବ୍ୟବସାୟୀମାନେ ତାଙ୍କ ନିଜ ବ୍ୟବସାୟ କରିବା ପାଇଁ ଟ୍ରାକ୍ଟରଟିକୁ ରାଜରାସ୍ତା ଓହ୍ଲାଇ ତାଙ୍କ ବ୍ୟବସାୟ ପରିଗ୍ରହଣ କରୁଥିଲେ। ସେହି ସମୟରେ ତହସିଲଦାରଙ୍କ ଅତିରିକ୍ତ ଚଢ଼ାଉକୁ ନେଇ ଆଜି ଟ୍ରାକ୍ଟର ମାଲିକମାନେ ଏକାଠି ହୋଇ ତହସିଲ ଅଫିସ ଆଗରେ ଧାରଣାରେ ବସୁଛନ୍ତି ଏବଂ ସେମାନଙ୍କର ପାଖରେ କ'ଣ ରହିଛି ପ୍ରତିକ୍ରିୟା ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା ଆଉ କାହିଁକି ଧାରଣାରେ ବସୁଛନ୍ତି। କ'ଣ କହିବେ ଭାଇ ଆପଣ କେତେ ଦିନ ହେଲାଣି ଟ୍ରାକ୍ଟର ମାଲିକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଜି କାହିଁକି ଏଠି ବସୁଛନ୍ତି? ମୋର ଆସିବାର ଉଦ୍ଦେଶ୍ୟ ହେଲା, ମୋ ନାଁ ଦୁର୍ଯ୍ୟୋଧନ ଖଣ୍ଡୁଆଳ, ମୋର ଗ୍ରାମ ସୁନ୍ଦରିଆପଡ଼ା। ଆସିବାର ଉଦ୍ଦେଶ୍ୟ ହେଲା ଯେଉଁ କୋଭିଡ଼ କଟକଣା ଭିତରେ ସରକାରଙ୍କର ଆଇନକୁ ମାନି ଆମେ ଆମ ଘର ଭିତରେ ଟ୍ରାକ୍ଟରକୁ ନେଇ ସୀମିତ ଭାବେ ବଦ୍ଧ ହୋଇକି ରହିଥିଲୁ। କଟକଣାର କମ୍ ସୁଯୋଗ ମିଳିବା ସତ୍ତ୍ୱେ ତଥାପି ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ମୁତାବକକୁ ନେଇ ଆମେ ଟ୍ରାକ୍ଟର ପଦାକୁ ବାହାର କଲୁ। ଏଇଥିରେ ଆମର ଏଠି ବାଲି ନାହିଁ, ଅନ୍ୟ ତହସିଲଦାର ଅଣ୍ଡରରେ ବାଲି ଅଛି, ସେ ବାଲି ଆସି ବଡ଼ ଗାଡ଼ିରେ ପଡ଼ୁଛି। ଜଣେ ହିତାଧିକାରୀ ଯେଉଁ ହିତାଧିକାରୀ ଘର ଖଣ୍ଡେ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ତାକୁ ବାଲି ଦରକାର, ତା ଘର ପାଖକୁ ଛୋଟ ଗାଡ଼ି ଯାଉନାହିଁ। ସେଇଥିରେ କ'ଣ ବଡ଼ ଗାଡ଼ିରେ ବାଲି ଆସୁଛି, ଛୋଟ ଗାଡ଼ି ଆମର ଏ ଯେଉଁ ଟ୍ରାକ୍ଟର ଭାଇମାନେ ଆମେ ଏକତା ହେଇଛୁ, ନେଇ ବାଲି ପକାଇବା ସମୟରେ ତହସିଲଦାରଙ୍କର ସେଇ ବାଲି ଯେଉଁଠୁ ଆମର ଆଲୋଡ଼ ହେଇଥିବା ଚକୁ ଆମେ ଟ୍ରାନ୍ସପୋର୍ଟିଂ ଦେବା ଜାଗା ଏତିକି ସୀମିତ ଭିତରେ ତହସିଲଦାର ମହୋଦୟଙ୍କର ଚଢ଼ା ହେଉଛି। ସେଇଥିରେ ସେ ଆମକୁ ତାଙ୍କର ଫର୍ମ ମାଗୁଛନ୍ତି, ଏହା ସମ୍ଭବ କି? କ'ଣ କହିବେ ଭାଇ ଆପଣ କ'ଣ ଦେଖୁଛନ୍ତି? ଆପଣ ଟ୍ରାକ୍ଟର କେତେ ଦିନ ହେଲା ବନ୍ଦ ରହିଛି, ଏବେ କ'ଣ ଅସୁବିଧା ରହୁଛି ଆପଣଙ୍କ ଟ୍ରାକ୍ଟର ଚାଲିଲେ? ଆମର ଟ୍ରାକ୍ଟର 8 ମାସ 9 ମାସ ହେଲା ବନ୍ଦ ଅଛି, ଆମର ଗାଡ଼ି ଫାଇନାନ୍ସ ହେଇଛି, ଫାଇନାନ୍ସ ସୁଝିବାଟା କଷ୍ଟ ହେଉଛି, ଚଳିବାଟା କଷ୍ଟ ହେଉଛି, ଲେବର ଫେବର ଡ୍ରାଇଭର ସମସ୍ତେ ପଇସା ନେଉଛନ୍ତି, ସେଇଟା ଚଳିବା ପାଇଁ ଅସୁବିଧା ହେଉଛି। କିନ୍ତୁ ଇଟାହାଟି ସମସ୍ତେ କରୁଛନ୍ତି, ପଥର କୁଆଁରୀ ଚାଲିଛି, ସବୁଠି କାହିଁ ତହସିଲ ଯାଇକିରି ସେଇଠି ଚଢ଼ାଉ କରାହେଉନି, ଆମ ଗାଡ଼ିବାଲା ଯାକୁ ଧରିକିରି ଚଢ଼ାଉ କରାହେଉଛି, ବହୁତ ହଇରାଣ କରୁଛନ୍ତି ଆମ ଦେଇ, ଯେଉଁ ଫାଇନ୍ ପକାଉଛନ୍ତି 20,000 30,000 ସେଇଟା ଆମ ଦେବା ପାଇଁ କଷ୍ଟ ହେଉଛି। କ'ଣ କହିବେ ଭାଇ, ଯେଉଁଭଳି ଭାବରେ ଆପଣ ଫାଇନ୍ ପଡ଼ୁଛି ଏବଂ ଆପଣ ମଧ୍ୟ ତହସିଲଦାରଙ୍କ ଚଢ଼ା ରହୁଛି, କ'ଣ କହିବେ? କହିଲେ ନ ସାର୍, ଆମକୁ ଟ୍ରିପ୍ଟାର ସିଙ୍ଗଲ 100 ଟଙ୍କା ବି ମିଳୁନି। ସାର୍ କହୁଛନ୍ତି ଫାଇନ୍ ଆମର ଷ୍ଟାର୍ଟିଂ ହେଉଛି 20,000 60,000, ଯାହାକି ଆମର 4 ମାସର ଇନକମ୍ କଲେ ବି ହେବନି, ନହେଲେ ଗାଡ଼ି ସିଜ୍ କରି ହ୍ୟାଣ୍ଡ ଓଭର କରି ପୋଲିସକୁ କହୁଛନ୍ତି। ଦୀର୍ଘ 8 ମାସ ହେଲା ଆମ ଗାଡ଼ି ବନ୍ଦ ବି ଅଛି, ଏବେ EMI ବାନ୍ଧି ହେଉନି, EMI ବାନ୍ଧିବ, ଗୋଲ୍ଡ ଲୋନ୍ କହିବି EMI ବନ୍ଧା ହେଉଛି। ଆଜି ଆପଣମାନେ ଏଠି କାହିଁକି ବସୁଛନ୍ତି ଏବଂ କ'ଣ ଭାଇ ଆପଣ କ'ଣ କରିବା? ଆଜ୍ଞା ଆମ ଗାଡ଼ି ଚାଲୁନି, ଆମେ ଚାଲୁନି, ଗାଡ଼ି ଏଇଠି ଥର ରହିଯାଉ, ଆମ ଘର ରହି କ'ଣ? ଘର ରହିଲେ ଡ୍ରାଇଭର ଦରମା ମାଗୁଛି, ଦରମା ବି ଦେଇହେଉନି। ଆମେ ତ ଏଠି ବାଲି ନାହିଁ, ଇଟା ବି ନାହିଁ, ଇଟା ଆଣିଲେ ଇଟା ଭାଟିକି ତ ପରମିସନ ଦେଇଛନ୍ତି ତହସିଲଦାର, ଇଟା ଆଣିଲେ କହୁଛନ୍ତି ପେନାଲ୍ଟି 20,000, ଇଟା ଭାଟିକି ପରମିସନ ଦେଇଛନ୍ତି, ଯୋଗାଯୋଗ ହେଲାଣି କି? ଯୋଗାଯୋଗ ହେଲେ କହୁଛନ୍ତି ଏଠି କ'ଣ ଆମର ଏଠି ହେଉଛି, ଓଡ଼ିଶା ଜାଗା ଏହା ହେଉଛି, ଏମିତି କହୁଛନ୍ତି, ଆସିବେ 3 ଜାଗାକୁ କହୁଛନ୍ତି, କହୁଛନ୍ତି ଓଡ଼ିଶାର ଜାଗା ରୋଏଲ୍ଟି କଲେକ୍ସନ ହେଉଛି, କହିଲେ କହୁଛନ୍ତି ପ୍ରେସର ପଡ଼ୁଛି ଆମେ କଲେକ୍ସନ କରୁ, କ'ଣ ପ୍ରେସର ପଡ଼ୁଛି? କହୁଛନ୍ତି କଲେକ୍ଟର ପ୍ରେସର କରୁଛି ଆମକୁ ରୋଏଲ୍ଟି କଲେକ୍ସନ କରିବାକୁ, ଆମେ ରୋଏଲ୍ଟି ଯାଉ ବାଧ୍ୟ, କହିଲେ ଆମ ଗାଡ଼ିବାଲାଙ୍କ କଲେକ୍ସନ କରୁ ରୋଏଲ୍ଟି ଦେବୁ। ଦେଖୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ରହିଛି ଯେ ତାଙ୍କୁ ଉପରକୁ ତହସିଲଦାରଙ୍କ ପ୍ରେସର ପଡ଼ୁଛି ବୋଲି ଖୋଲାଖୋଲି ଭାବେ ସେମାନେ ଟ୍ରାକ୍ଟର ମାଲିକମାନଙ୍କୁ କହିଛନ୍ତି, ମଧ୍ୟ ଯେ କଲେକ୍ଟର ତାଙ୍କୁ ପ୍ରେସର କରିକି ଫାଇନ୍ ଆଦାୟ କରିବା ପାଇଁ ବୋଲି କହୁଛନ୍ତି, ଯାହାଫଳରେ କି ସେମାନେ ଆଜି ଟ୍ରାକ୍ଟର ମାଲିକମାନଙ୍କୁ ଫାଇନ୍ ଆଦାୟ କରୁଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ 8 ମାସ ଧରିକି ଯେଉଁଭଳି ଭାବରେ ସୁପ୍ତ ହୋଇ ରହିଥିଲେ, ଜୀବନ ଜୀବିକା ନିର୍ବାହ କରୁଥିଲେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସେ ଖୋଲା ହୋଇପାରିଲା ନାହିଁ। ଯେଉଁଭଳି ଭାବରେ ଲକଡାଉନ ସଟଡାଉନ ସରିଲା ପରେ ମଧ୍ୟ ତାଙ୍କ ବ୍ୟବସାୟ କରିପାରୁନାହାନ୍ତି, ଏବେ ତାଙ୍କର ଅଭିଯୋଗ ରହିଛି, ତୁରନ୍ତ ତହସିଲଦାର ଉପରେ କୌଣସି ପଦକ୍ଷେପ ନେଇ ଆମକୁ ଟ୍ରାକ୍ଟର ଚଲାଇବାରେ ସହଯୋଗ କଲେ ଆମେ ଉପକୃତ ହେବୁ। କବିସୂର୍ଯ୍ୟନଗରରୁ ଗଣେଶ ଡାକ ରିପୋର୍ଟ, ଅର୍ଗସ ନ୍ୟୁଜ୍।